ବିଜୁଜନତା ଦଳ ଏବଂ ଆମର ନେତା ନବୀନ ପଟ୍ଟନାୟକ ସବୁବେଳେ ଲୋକମାନଙ୍କ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହିଁଥାନ୍ତି। ଗୋଟିଏ ଦିନ ସମସ୍ତଙ୍କର ଟାଉନ ସଦର ଜନସାଧାରଣଙ୍କୁ ଏକାଠି କରି ଗୋଟେ ପଦଯାତ୍ରା କମ୍ ରାଲି କରିବା ପାଇଁ ଦଳ ନିର୍ଦ୍ଦେଶ ଥିଲା। ସେ ମର୍ମ ରାଜ୍ୟରେ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଏଥିରେ ବହୁତ ସଂଖ୍ୟାରେ ଯୁବକ ମହିଳା ଏବଂ ଯୋଗ ଦେଇଥିଲେ। ଯେଉଁମାନେ ଯୋଗ ଦେଇଥିଲେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଏବଂ ଆଜି ଦେଶରେ ଗୋଟେ ସାଧାରଣ ସଭାର କାର୍ଯ୍ୟକ୍ରମ ମଧ୍ୟ ହେଇଛି। ଶ୍ରଦ୍ଧାଳି ମୁକ୍ତାନାଥ ରଙ୍ଗମଞ୍ଚର ଅଛି, ସେ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମ ଜନହିତକର କାର୍ଯ୍ୟ ନବୀନ ପଟ୍ଟନାୟକଙ୍କର ଲୋକ କଲ୍ୟାଣ କାର୍ଯ୍ୟ ଯୋଜନା ସମ୍ପର୍କରେ ମଧ୍ୟ ଲୋକମାନଙ୍କୁ ସମସ୍ତ ସୂଚନା ଦିଆଯିବ ଏବଂ ଅବଗତ। ଆମ ନେତା ସବୁବେଳେ କହିଛନ୍ତି ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି ନିର୍ବାଚନ ପାଇଁ, ଯେତେବେଳେ ଯେଉଁ ମୁହୂର୍ତ୍ତରେ କରିବେ ନିର୍ବାଚନ ପାଇଁ ପ୍ରସ୍ତୁତ। କାରଣ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଅଛି ଏବଂ ପ୍ରତ୍ୟେକ ଲୋକଙ୍କ ପାଇଁ କାମ କରୁଛି, ରାଜ୍ୟ ପାଇଁ କାମ କରୁଛି। ତେଣୁ ନିର୍ବାଚନ ଆମକୁ କିଛି ନୁହଁ, କିନ୍ତୁ ମୂଳ ଦଳ ରହିକରି କାମ ଶୃଙ୍ଖଳା ସହିତ କଲେ ଆହୁରି ଭଲ ହୁଅନ୍ତା। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଅକ୍ଟୋବର 2ରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ପୁରା ସାରା ଜିଲ୍ଲାରେ ସାରା ରାଜ୍ୟରେ ଜନସମ୍ପର୍କ ପଦଯାତ୍ରା କରାଯାଇଥାଏ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରଙ୍କର ଯେତେ ସବୁ ଭଲ ଯୋଜନା ରହିଛି, ଆମ ନବୀନ ସରକାରଙ୍କର ବିଜୁ ଜନତା ଦଳ ସରକାରଙ୍କର ଯାହା ଯାହା ସବୁ ଭଲ ଭଲ ଯୋଜନା ରହିଛି, ଲୋକପ୍ରିୟ ଯୋଜନା ରହିଛି, ତାହା ଲୋକଙ୍କ ପାଖରେ ଠିକ୍ ସେ ପହଞ୍ଚୁଛି କି ନାହିଁ, ଲୋକମାନେ ଅବଗତ ଅଛନ୍ତି କି ନାହିଁ ଏବଂ କାର୍ଯ୍ୟକ୍ରମ ହେଉଛି ନା ନାହିଁ, ତା ବିଷୟରେ ଆମେ ଲୋକଙ୍କୁ ସୂଚାଇବୁ ଏବଂ ତା ବିଷୟରେ ଫିଡ଼ବ୍ୟାକ୍ ମଧ୍ୟ ନେବୁ। ଏହି ବର୍ଷ ମଧ୍ୟ ଅକ୍ଟୋବର 2ରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମରୁ ଆରମ୍ଭ କରିଥିଲୁ। ଆଜି ଉଦ୍ଯାପନୀ ଦିବସରେ ଆମେ ଏକ ବିଶାଳ ଜନସମ୍ପର୍କ ଯାତ୍ରାରେ ଆମେ ଆସିଲୁ ଏ ସଭାରେ ଆଜି, ଏବଂ ଆଜି ସଭା ଏଠି ଶେଷ ହେଲା। ଆପରେ ପାର୍ଟିର ବିଜୁ ଜନତା ଦଳର ଏହି ବର୍ଷ ନିର୍ଦ୍ଦେଶ ରହିଛି ଯେ ଜନସମ୍ପର୍କ ପଦଯାତ୍ରାଟିକୁ 11 ଦିନିଆ କରିକି 2 ତାରିଖରୁ 11 ତାରିଖ ଯାଏ କରିକି ତାପରେ ପାଖାପାଖି ମାସେ ଖଣ୍ଡେ ପ୍ରଶିକ୍ଷଣ ଶିବିର କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଯେମିତି ଜନସମ୍ପର୍କ ପଦଯାତ୍ରା କରାଯାଉଛି, ଆଜି ବି ପୁରୀ ନିର୍ବାଚନ ମଣ୍ଡଳୀରେ କରାଯାଇଥିଲା। ଆମର ଯେତେ ଯୋଜନା ଅଛି ସରକାରଙ୍କର ନବୀନ ସାର୍ଙ୍କର, ସେ ଯୋଜନା ସବୁ ଘର ଘର ପ୍ରତ୍ୟେକ ଭୋଟର ମାନଙ୍କ ପାଖରେ ପ୍ରତ୍ୟେକ ଜନସାଧାରଣ ପାଖରେ ପହଞ୍ଚିବା ଦରକାର, ଏଇ ଆମର ଆଜିର ପ୍ରୟାସ। ଆମେ ତ ଆଜି ନୁହେଁ ଖାଲି ନିର୍ବାଚନ ପାଖେଇ ଆସୁଛୁ ବୋଲି କାମ କରୁଛୁ, ଆପଣ ଦେଖିଥିବେ ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ, ଆମେ ସବୁବେଳେ ଜନସାଧାରଣଙ୍କ କାମ କରୁଛୁ, ଜନସାଧାରଣଙ୍କ ଦୁଃଖ ସୁଖରେ ଅଛୁ। ଆମେ ମାନେ ଯେତେ ଯିଏ ବଡ ପଦବୀ ପାଇଲେ ବି ସାଧାରଣ କର୍ମୀ ବୋଲି ଭାବୁ, ଆମେ ସବୁବେଳେ ତାଙ୍କ ସହିତ ଗ୍ରାଉଣ୍ଡରେ ରହି କାମ କରିବାକୁ ଭଲ ପାଉ। ଆଉ ଏ ଯୋଜନା ଯୋଉ ସବୁବେଳେ ସଫଳ ହେଇଛି ବୋଲି ଆମେ ଜନସାଧାରଣଙ୍କୁ ଶୁଣିବାକୁ ପାଇଛୁ, ଆଉ ସବୁବେଳେ ଆଗକୁ ଆହୁରି ଏମିତି ଭଲ କାମ ହବ ବୋଲି ଆଶା କରୁଛୁ। ନବୀନ ପଟ୍ଟନାୟକ ସରକାର ବର୍ତ୍ତମାନ ରେକର୍ଡ କରିଦେଇଛନ୍ତି, ଆଉ ଖାଲି ରେକର୍ଡ ଭାଙ୍ଗିବ, ରେକର୍ଡ ହେଇଯାଇଛି, ରେକର୍ଡ ଭାଙ୍ଗିବ। ରେକର୍ଡ କିଏ ଭାଙ୍ଗିବେ? ଓଡ଼ିଶାର 2.5 କୋଟି ଜନତା। ଆଜି ନବୀନ ପଟ୍ଟନାୟକ ସରକାରଙ୍କର ଯୋଉ ଯୋଜନା ସେ ଖାତା ମୁଁ ଆଣିଛି, ଶତାଧିକ ଯୋଜନା ଗୋଟେ ଲୋକ ମୁଣ୍ଡରେ ମନ ରହିବନି। ଏତିକି ସ୍ୱପକ୍ଷରେ ମୁଁ କହିବି, ପିଲା ପେଟରେ ରହିବାଠୁ ଜନ୍ମ ହବାଠୁ ମଣିଷ ପୁରା ହବାଠ ହରିଚନ୍ଦନ ଯୋଜନାଠୁ ସବୁଠୁ ଗୋଟିଏ ବଡ଼ ଯୋଜନା, ବାପା ପୁଅକୁ 5 ଲକ୍ଷ ଦଉନି, ମା ପୁଅକୁ ଦଉନି, ଭାଇ ଭାଇକି ଦଉନି। ଆଜି BSKI ଯୋଜନା, ବିଜୁ କୃଷକ ସ୍ୱାସ୍ଥ୍ୟ ଯୋଜନା, ମହିଳାମାନଙ୍କ ପାଇଁ 10 ଲକ୍ଷ, ପୁରୁଷମାନଙ୍କ ପାଇଁ 5 ଲକ୍ଷ, ଆୟୁଷ୍ମାନ ଭବ ଓଡ଼ିଶାରେ ନାହିଁ, ସେଇଟା ଇନ୍ସୁରାନ୍ସ, ଏଇଟା ଆସୁରାନ୍ସ। ଆସୁରାନ୍ସ ଅର୍ଥ ଏ ରୋଗର କିଛି ନିମିତ ନାହିଁ, ଲୋକ ବୁଝୁନାହାନ୍ତି। ଓଡ଼ିଶାରେ 650 ହସ୍ପିଟାଲ ବେସରକାରୀ,